ପ୍ରସାଦ ଖାଇଲା ବେଳେ ତପ ଲୋକ କାଢ଼ି ଖାଇବ ମହାପାପ ହବ। ଯେତେବେଳେ ପ୍ରସାଦ ଖାଇବେ ଆରେ ନାଇଁ ଯେତେବେଳେ ଖାଇବେ ଅନ୍ୟ ନେତା ଆସି ନାହାନ୍ତି କଣ ଆମିଷରେ ଯାଉଛ ଭିଙ୍ଗାର କିଣି ଦେଉଛ ତମେ କଣ ଭିଙ୍ଗାର କିଣି ଦେଉଛ ତମେ ନିଜେ ତମ କୁଠିଆରି ଜଗିବ ଜଟଣୀ ଜଗିବ ହେ ଭଉଣୀ ହେ ଝିଅ ସେ ସମସ୍ତେ ହାତ ଟେକ ସମସ୍ତେ ଜୋରେ ଟେକ ସବୁ ଭାଇ ମାନେ ବିଶ୍ୱାସ ହଉଛି ବଡ଼ ଜିନିଷ ବିଶ୍ୱାସ ହେଲେ ଆମେ ପଞ୍ଚିକି ରହିଛେ ରହ ଭାଇ ବନ୍ଦ କରିଛିକେ ଆମେ ଆଚ୍ଛା ଆମେ ସମସ୍ତ ଆଉ ଥରେ ମୁଁ ଆକୁ ଦେଖିବି ତମେ ମୁଁ ଚପଲ କାଢି ଆମେ ସମନାଥଙ୍କ ପ୍ରାଙ୍ଗଣରେ ପ୍ରତିଜ୍ଞା କରୁଛୁ ମୁଁ ନିୟମକୁ ଭଲ ପାଏନି ପ୍ରତିଜ୍ଞା କରୁଛୁ ଆର ମାସ 25ରେ ଯୋଉ ନିର୍ବାଚନ ହବ ଆମେ ବିଭୂତି ବାବୁଙ୍କ ସୁର ବାବୁଙ୍କ ଲୋକ ଏକ ହେଇଗଲୁ ଆଜି ଏକ ହେଇଗଲୁ ସେ 25 ତାରିଖ ଦିନ ଜୋରେ କହିଲେ ଡବଲ ଶଙ୍ଖ ଡବଲ ଶଙ୍ଖ ମନ୍ମଥ ରାଉତର ଶଙ୍ଖ ବିଭୂତି ବଳବନ୍ତ ଶଙ୍ଖ ମନ୍ମଥ ରାଉତର ଶଙ୍ଖ ଶଙ୍ଖ ବିଭୂତି ବଳବନ୍ତ ଶଙ୍ଖ ଧନ୍ୟବାଦ ଓ ଯୋଡ଼ି ଶଙ୍ଖ ଯୋଡ଼ି ଶଙ୍ଖ ଯୋଡ଼ି ଶଙ୍ଖ ଯୋଡ଼ି ଶଙ୍ଖ ଯୋଡ଼ି ଶଙ୍ଖ ଯୋଡ଼ି ଶଙ୍ଖ ଏଇଠି ବିଭୂତି ବାବୁ ଆସିଲେ ବାବୁନା ବାବୁ ଆସିଲେ ତମେ କାମ କରିବ।